ଶସ୍ୟ ମାଣ୍ଡିଆର ପ୍ରଚାର ଏବଂ ପ୍ରସାର ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। ମାଣ୍ଡିଆକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆନ୍ତର୍ଜାତୀୟ ସମ୍ମିଳନୀ କରାଯାଇଛି, ଦୁଇଦିନିଆ ସମ୍ମିଳନୀ, ଏବଂ ଏହି ସମ୍ମିଳନୀ ଆଜି ଉଦ୍ଯାପନ ହେବ। କିନ୍ତୁ ଏ ସମ୍ମିଳନୀରେ ଯେଉଁ ସଫଳତା ମିଳୁଛି ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ପ୍ରତ୍ୟେକ ଲୋକଙ୍କ ଥାଳିରେ କିଭଳି ଭାବରେ ମାଣ୍ଡିଆ ପହଞ୍ଚିବ ଏବଂ ସେ ଦିଗରେ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, ଏ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି କୃଷି ନିର୍ଦ୍ଦେଶକ ତଥା ଆଇଏଏସ୍ ଅଛନ୍ତି ପ୍ରେମଚାନ୍ଦ ଚୌଧୁରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ମାଣ୍ଡିଆ, ଆଜି ହେଉଛି ମାଣ୍ଡିଆ ଦିବସ, ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ମାଣ୍ଡିଆ ଦିବସ ପାଳନ କରୁଛି ଏବଂ ଆନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ଆୟୋଜନ କଲେ, କ'ଣ କହିବେ? ପ୍ରଥମେ ତ ସବୁ ଓଡ଼ିଶାବାସୀଙ୍କୁ ମାଣ୍ଡିଆ ଦିବସ ପାଇଁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଯେମିତି ଆପଣ କହିଲେ କି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁମାନେ ଗୋଟେ ଦିନକୁ ଗୋଟେ ଡେକୁ ଡେଡିକେଟ୍ କରିଛନ୍ତି ମାଣ୍ଡିଆ ପାଇଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରାହେଇଛି। ପ୍ଲସ୍ ଆମେ ପ୍ରଥମ ରାଜ୍ୟ ହେଉଛୁ କି ଯେଉଁମାନେ ଇଣ୍ଟରନ୍ୟାସନାଲ୍ କନ୍ଭେନ୍ସନ୍ ଆୟୋଜିତ କରିଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଯେମିତି ଅଲଗା ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କୁ କ'ଣ ଜାଣିପାରିବା। ଆମେ ମାଣ୍ଡିଆ ଯେହେତୁ ଓଡ଼ିଶା ମିଲେଟ୍ ମିଶନ୍ ପୁରା ଦେଶରେ ଗୋଟେ ସଫଲ ମିଶନ୍ ଅଛି, ଗୋଟେ ଏ ବଢ଼ିଆ ମିଶନ୍ ଅଛି ଯାହାକୁ ସବୁମାନେ କହୁଛନ୍ତି କି ଇଟ୍ ଶୁଡ଼୍ ବି ଫଲୋଡ଼୍ ବାଇ ଏଭ୍ରି ୱାନ୍, ନଟ୍ ଇଭେନ୍ ବାଇ ଦ ଷ୍ଟେଟ୍ସ ବଟ୍ ଅଦର କଣ୍ଟ୍ରିରେ ବି ଆକୁ ଫଲୋ କରିବା କଥା। ତ ସେ ଅନ୍ୟ ରାଜ୍ୟ ବି କି ଅନ୍ୟ କଣ୍ଟ୍ରି ବି ପାର୍ଟିସିପେଣ୍ଟ ମାନେ ଏଠି ଅଛନ୍ତି, ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଆମେ ଆମର ଏକ୍ସପିରିଏନ୍ସ ସେୟାର କରୁଛୁ। ଆଣ୍ଡ ଆପଣମାନେ ଦେଖିବେ ପାଖାପାଖି ଦୁଇ ଦିନରେ ମୋର ଦେନ୍ 35 ସେସନ୍ସ କରାହେଇଛି ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଗୋଇଙ୍ଗ ଭେରି ଗୁଡ଼। ଯେଉଁମାନେ ଆସିଛନ୍ତି ସେମାନେ ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ସେମାନେ ଏଠି ଶିଖୁବିଛନ୍ତି ଆଉ ଆମେ ବି ତାଙ୍କର ପ୍ରୋବ୍ଲେମ୍କୁ ଜାଣିପାରୁଛୁ। ସାର୍, ଏଇ ଯେଉଁ ଦୁଇ ଦିନିଆ ସମ୍ମିଳନୀ ଆମେ କ'ଣ ପାଇଲା, ଓଡ଼ିଶା କ'ଣ ପାଇଲା? ସି ପ୍ରଥମେ ତ ଅଛି କି ଯେତେ ଧରନ୍ତୁ ଆଜି ଏତେ SHG ମା ମାନେ ଆସିଲେ, ଆମର କେତେ କି ସେମାନଙ୍କର ପାଇଁ ଷ୍ଟଲ୍ ଲାଗିଛି, ଦେ ଆର୍ ଡୁଇଙ୍ଗ ବିଜନେସ୍। ତାପରେ ଏଇଟା ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରୁଛି ମାଣ୍ଡିଆକୁ ଏବେ ବି ଏତେ ଯେମିତି ଖାଇବା ପାଇଁ ଯେଉଁ ହିସାବରେ ଚାହିଦା ବଢ଼ୁଛି, ଏହାର ଗୋଟେ ବ୍ରାଣ୍ଡ ଭାଲ୍ୟୁ ଅଛି, ଗୋଟେ ବ୍ରାଣ୍ଡ ଭାଲ୍ୟୁ ଅଛି ଯେ ଓଡ଼ିଶା ଯେମିତି ଆମେ କହୁଛୁ କି ଓଡ଼ିଶା ମାଣ୍ଡିଆ ଖାଇ ଚଖିବ ସାରା ଇଣ୍ଡିଆ। ସୋ ଦିସ୍ ଇଜ୍ ଅଲସୋ ଅ କାଇଣ୍ଡ ଅଫ୍ ଥିଙ୍ଗ କି ସବୁମାନେ ଦେଖିବେ, ଶୁଣିବେ, ଶିଖିବେ ଆଣ୍ଡ ତାପରେ ବିଜନେସ୍କୁ ଯିବେ କି ମାଣ୍ଡିଆ ଖାଇବେ, ତାଙ୍କର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହେବ ଆଣ୍ଡ ଇମ୍ପୋର୍ଟେଣ୍ଟଲି ଦେଖିବେ ନା ମାଣ୍ଡିଆ ହେଉଛି ଗୋଟେ କ୍ଲାଇମେଟ୍ ରିସିଲିଏଣ୍ଟ କ୍ରପ୍, ଆଉ ତାକୁ କ୍ଲାଇମେଟ୍ ଫ୍ରେଣ୍ଡଲି କ୍ରପ୍ ବି କହିପାରିବେ। ସୋ ଭବିଷ୍ୟରେ ଯେଉଁ ବି କ୍ଲାଇମେଟ୍ ରିଲେଟେଡ୍ ଇସ୍ୟୁଜ୍ କି ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି ତାହାର ଗୋଟେ ଏଠି ସଲ୍ୟୁସନ୍ ଅଛି। ସୋ ଏହାର ଫାଇଦା ଇନ୍ ଟର୍ମସ୍ ଅଫ୍ ଏଜୁକେସନ୍ ବି ଅଛି, ଇନ୍ ଟର୍ମସ୍ ଅଫ୍ ବିଜନେସ୍ ବି ଅଛି ଆଣ୍ଡ ଇନ୍ ଟର୍ମସ୍ ଅଫ୍ କ୍ଲାଇମେଟ୍ ସେଭିଂ ବି ଅଛି। ସାର୍, ମାଣ୍ଡିଆରେ ମହିଳା ବା SHG ମାନଙ୍କର କେମିତି ଭୂମିକା ରହିଛି, ଆକୁ ପ୍ରଚାର ପ୍ରସାର କରିବା, ବିଜନେସ୍ କରିବା ଏବଂ ଲୋକଙ୍କ ଭିତରେ ମାଣ୍ଡିଆ ଖାଦ୍ୟକୁ ଖାଇବା ପାଇଁ? ଆମେ ଦେଖୁଛୁ ଯେ ମିଶନ ଶକ୍ତିରେ ବିଭିନ୍ନ ଜାଗାରେ ଆପଣ ଯାହା କହୁଥିଲେ ଯେ 180 ମିଶନ ଶକ୍ତି କ୍ୟାଫେ ବା ସେଣ୍ଟର ଅଛି ଯେଉଁଠି ମାଆମାନେ ଗୋଟେ ପ୍ରମୁଖ ଦାୟିତ୍ୱ ନିଅନ୍ତି, କର୍ଣ୍ଣଧାର ସେଚନ୍ତି। ମାଆମାନେ SHG ମାଆମାନେ ମିଲେଟ୍ ମିଶନ ସାଙ୍ଗେ ବହୁତ ଭଲ ପ୍ରକାରରେ ଜଡ଼ିତ ଅଛନ୍ତି, ସେମାନେ ଏହାକୁ ଆରମ୍ଭରେ କରିଛନ୍ତି ବିକଜ୍ ଲଟ୍ ଅଫ୍ କଲ୍ଟିଭେଟର୍ ଯେଉଁ ମିଲେଟ୍ କଲ୍ଟିଭେଟର୍ ଅଛନ୍ତି ସେମାନେ ମହିଳା ଅଛନ୍ତି ଆଣ୍ଡ ଟ୍ରାଇବାଲ୍ ଏରିଆରେ ବେସିକଲି ରହୁଛନ୍ତି। ତ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ସେମାନେ କଲ୍ଟିଭେସନ୍ ଟୁ ନେଇକରି ହାରଭେଷ୍ଟିଂ, ଦେନ୍ ଫୁଡ଼୍ ପ୍ରୋସେସିଂ, ତାପରେ ମିଲେଟ୍ ଶକ୍ତି କ୍ୟାଫେସ୍, ତାପରେ ମିଲେଟ୍ ଟିଫିନ୍ ସେଣ୍ଟର୍, ଏ ସବୁ ସେମାନେ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ମିଲେଟ୍ ପାଇଁ ଅନେକ ଗୁଡ଼ିଏ କଥା କରୁଛନ୍ତି। ଆଜି ଆପଣ ବି ମଧ୍ୟ ନିଜ ଅଭିଭାଷଣରେ କହିଲେ ଯେ ଯେଉଁଭଳି ଭାବରେ ମିଲେଟ୍ ସର୍ଭିସ୍ ସେଣ୍ଟର୍ କରାଯିବ, ବେକରୀ ୟୁନିଟ୍ ଖୋଲାଯିବ, ଇଏ ଲକ୍ଷ୍ୟ କ'ଣ ପାଇଁ ରଖାଯିବ? ମିଲେଟ୍ ସର୍ଭିସ୍ ସେଣ୍ଟର୍ରେ କ'ଣ ହେବ କି ଯେଉଁ ବଡ଼ ବଡ଼ କମ୍ପାନୀମାନେ ମିଲେଟ୍ ପ୍ରୋକ୍ୟୋର୍ କରିବା ପାଇଁ ଲାଗିଛନ୍ତି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଷ୍ଟଫ୍ ଚାହାନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ମେଟେରିଆଲ୍ ଚାହାନ୍ତି କି ଯଦି ଆମକୁ ରାଗି ଦିଆଯିବ ତ ଏ ଷ୍ଟାଣ୍ଡାର୍ଡ଼ ରାଗି ଏ ବଢ଼ିଆ ପ୍ୟାକେଟିଂ ପ୍ୟାକେଜ୍ରେ ଦିଆଯିବ। ସୋ ମିଲେଟ୍ ସର୍ଭିସ୍ ସେଣ୍ଟର୍ କଲ୍ଟିଭେସନ୍ ଟୁ ନେଇକରି ପ୍ରୋସେସିଂ ପର୍ଯ୍ୟନ୍ତ ସବୁ ସୁବିଧା ଗୋଟେ ଜାଗାରେ ଦେବ, ସୋ ଦ୍ୟାଟ୍ FPO ମାନେ ଯେଉଁ ୱୁମେନ୍ FPO ମାନେ ଅଛନ୍ତି ସେମାନେ ତାର ପୁରା ଲାଭ ପାଇବେ ଆଣ୍ଡ ଭଲ ମାର୍କେଟିଂ ତାଙ୍କର ହେଇପାରିବ। ବକରି ୟୁନିଟ୍ ବି ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ଲାନ୍ ଚାଲୁଛି, ତାର ଅଲମୋଷ୍ଟ ଫାଇନାଲ୍ ପ୍ରୋସେସ୍ରେ ଅଛି ଆଣ୍ଡ ସେଇଟା ବି ଅଛି କି ଯେଉଁ ଷ୍ଟାଣ୍ଡାର୍ଡ଼ାଇଜ୍ ବିସ୍କିଟ୍ସ, ମଫିନ୍ସ, କେକ୍ ସେ ସବୁ ଜାଗାରେ ସେଠି ହେଇପାରିବ, ତାହା ପାଇଁ ବି ଆମେ ଚେଷ୍ଟା ଚଲାଉ। ସାର୍, ବର୍ତ୍ତମାନ ଯେହେତୁ ଆମେ 30 ଜିଲ୍ଲାରେ ଏବଂ 167 ବ୍ଲକ୍ରେ ଆମେ ସମ୍ପ୍ରସାରଣ କରିଛନ୍ତି ମାଣ୍ଡିଆକୁ, ଆଗକୁ ଆକୁ
केमती भाव में अधिक रू अधिक आम उत्पादन कर अधिक विभिन्न जहाँ कहुला केवल आदिवासी अधिष्ठित अंचल नुहे उपकूल मांडिया चाष प्लां हाँ अन्य अन्य जगह भी नॉन रागी मिलेट्स गुड़ाए प्लां चलुच्छे एंड होपफुली आम कमिंग डेज रे अधिक उत्पादन करवा बिकज आम टेक्नोलॉजी रिसर्च सब चलुच्छी एंड होपफुली इट विल वर्क जो लक्ष्य शेष प्रश्न जो लक्ष्य रखा है अंतर्जा सम्मेलन गोटे पॉलिसी कर मिलेट पॉलिसी से सर के जो विभिन्न आप गोल टेबुल बैठक कले से सब विभिन्न मत यहाँ का बहुत डिटेल डिस्कसन तार हमें पॉइंट सब बाहर करूचु एंड कन्वेंशन पर हमें बसबू और ये नहीं पुणे गवर्नमेंट अप्रूवल नहीं कर पॉलिसी गोटे निहाती बाहर कर शुणुले जहाँ कहते कृषिनिधर प्रेमचंद चौधरी जे ये जो दुईदिनिया सम्मेलन है ये स्वतंत्र भाव में मिलेट पर एक पॉलिसी तैयारी कर प्रत्येक थाली में कमी मिलेट पहुँची पारे ताको गुरुत्व दिखाई चाषी मान सहायता दिया सम्मेलन में जो मैंने आसी पाखापाखि जे देखिए जो आज मिशन शक्ति महिला मैंने जो भाला भाव में सामिल होते हैं जो कर्णधारा साजिंट मांडिया को ब्रांडिंग करें सब बड़ सफलता कैमेरा पर्सन सरोज मल्लिक सह चिन्मय महापात्र नंदी गोष्ठी।